ଆପଣମାନେ ତ କଲରାରେ ବହୁତ ପ୍ରକାର ଆଇଟମ୍ କରିକି ଖାଇଥିବେ। ଥରେ ଏମିତି କଲରା ପିଠଉ ପୁରଦିଆ ଭଜା କରିକି ଖାଆନ୍ତୁ, ଦେଖିବେ ବାର ବାର ଆପଣ କରିକି ଖାଇବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ହେଇଛି। କମେଣ୍ଟ ମାଧ୍ୟମରେ ଜଣେଇଲେ ସିନା ଟିକେ ଇଚ୍ଛା ହେବ, ଖୁସି ବି ଲାଗିବ ଆପଣ କମେଣ୍ଟ କରୁଛନ୍ତି କି ଆଉ କିଛି ନୂଆ ଆଇଟମ୍ କରିବା ପାଇଁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଶ୍ରୀରାମ। ମାର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା କଲରା ପିଠଉ ଦିଆ ପୁରଦିଆ ଭଜା। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ୟା ପାଇଁ ଦରକାର ଆମକୁ ଗୋଟେ ଟମାଟୋ ଦରକାର ଆଉ ପଞ୍ଚଫୁଟଣ, ଆଉ ଆମକୁ ଦରକାର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ, ଶୁଖିଲା ଲଙ୍କା ଆଉ କଲରା ଦରକାର, ଆଉ ବେସର ବଟା ଦରକାର, ଆଉ ତେଲ, ଲୁଣ, ଚିନି। ସେଇଟା ମୁଁ ଦେଖିନି ଆପଣଙ୍କୁ, ସେଗୁଡ଼ା ବି ଆବଶ୍ୟକ ଆମକୁ। ତେଲ 2-3 ଚାମଚ ତେଲ ପକାଇ ନେବା। କଢ଼େଇଟି ତାତିଗଲାଣି। ମୁଁ ଏଠି ନେଇଛି କଲରା, 10ଟି କଲରା ନେଇଛି। ଆପଣ ଚାହିଁଲେ ବଡ଼ ସାଇଜ୍ର ବି ନେଇପାରିବେ। ମୁଁ ଏଇଟା ମିଡ଼ିୟମ୍ ସାଇଜ୍ର କଲରା ନେଇଛି। ୟା ପାଇଁ ଆମକୁ ଦରକାର ବେସର ବଟା ପାଖାପାଖି 3 ଚାମଚ ମୁଁ ନେଇଛି, 3 ଚାମଚ ହେଇଯିବ। ଆଉ ବେସର ବଟାରେ ଆପଣ ସବୁବେଳେ କଳା ସୋରିଷ, ଧଳା ସୋରିଷ ହିଁ ଆଡ଼୍ କରିବେ। ପିଆଜ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ଆପଣ ବାଟି ପାରିବେ। ମୁଁ ଶୁଖିଲା ଲଙ୍କା ବାଟିଛି। ଏଠି ମୁଁ ପଞ୍ଚ ଫୁଟଣ ପକାଇ ନେଇଛି ଆଉ ଦୁଇଟି ଶୁଖିଲା ଲଙ୍କା, କାହିଁକିନା ମୁଁ ଲଙ୍କା ଗୁଣ୍ଡ ଆଧିରେ ଆଡ଼୍ କରିବି। ତ ଆପଣ ଯେତିକି ରାଗ ଖାଉଛନ୍ତି, ସେତିକି ହିଁ ଆପଣ ରାଗ ପକାଇବେ। ଏଠି ପିଆଜ ମୁଁ ଗୋଟେ ନେଇଛି, ବଡ଼ ସାଇଜ୍ର ଗୋଟେ ପିଆଜ ନେଇଯାଇଛି 10ଟି ମାନେ ଆମର କଲରା ପାଇଁ। ଏଠି ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେଇଛି। ଏବେ ମୁଁ ମୋର ଫଟାଫଟ ଏମିତି ହିଁ କରେ। ତ କ'ଣ କରିବା ଆମେ? ପିଆଜଟି ଆମେ ବେଶୀ ଭାଜିବାନି, ଦର ସିଝା କରିକି ଭାଜିବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କାହିଁକି ମୁଁ ପକେଇଲି? ଭଲ କଲର୍ ଟିକେ ଆସିବ। ମୁଁ ତ ଏଇ ଟାଇପ୍ର ହିଁ କରେ। ମୋ ପ୍ରୋସେସ୍ରେ ମୁଁ ଏମିତି ହିଁ କରେ, ଚଟାପଟ କରେ, ଫଟାଫଟ ଖାଏ। ତ ଏଇ ଟାଇପ୍ର ଆମେ ଭାଜିବା। ତ ଇଏ ଆମ ଦର ସିଝା ଟିକେ କରିକି ଭାଜିବା। ଏଥିରେ ଲୁଣ ଟିକେ ଆଡ଼୍ କରିନେବା। ଲୁଣଟା ଆଡ଼୍ କଲେ କ'ଣ ହେବ? ଶୀଘ୍ର ଟିକେ ସିଝିଯିବ ଆଉ ବେଶୀ ସମୟ ଆମକୁ ଟାଇମ୍ ଲାଗିବନି। ଆକୁ ଭାଜି ନେବା ଆଉ ସ୍ଲୋ ଜାଳରେ ହିଁ ଆପଣ ଭାଜିବେ। ହାଇରେ ରଖିଲେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପୋଡ଼ିଯିବ। ତ ଏବେ ଆମେ କ'ଣ କରିବା? ଲୁଣ ଟିକେ ପକାଇ ନେବା। ଲୁଣ ପକାଇଲେ ସିଝିଯିବ ଟିକେ ଶୀଘ୍ର। ଆକୁ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଥର କରିକି ଖାଆନ୍ତୁ ନା, ବାର ବାର କରିକି ଆପଣମାନେ ଖାଇବେ ସବୁବେଳେ। ମାନେ କଲରା ତ ଚିପ୍ସ କରିକି ଆମେ ଖାଉଛେ କଲରା। ଆଉ ଗୋଟେ କଥା, କଲରାରେ ଖଟା ବି ହୁଏ। କଲରା ଖଟା ବି ଆପଣମାନଙ୍କୁ କରିକି ଦେଖେଇବି ଗୋଟେ ଥର। ଆପଣ ସିନା କମେଣ୍ଟ କଲେ ମୋତେ ଟିକେ ଇଚ୍ଛା ହେବ ଆଉ ଟିକେ କରିବା ପାଇଁ। ଗୋଟେ ଲାଇକ୍ଟେ କରିଦେବେ। ଲାଇକ୍ କରିବା ପାଇଁ କ'ଣ ପଇସା ପଡ଼ୁଛି? ଲାଇକ୍ ଗୋଟେ କରିଦେବେ ତ ଆମର ଗୋଟେ ଇଚ୍ଛା ହେବ କିଛି କରିବା ପାଇଁ, ଖୁସି ଲାଗିବ ଆପଣଙ୍କର ଗୋଟେ ଲାଇକ୍ ହଉ, କମେଣ୍ଟ ହଉ। ତ ଏବେ ଗୋଟେ ଟମାଟୋ ମୁଁ ଯେ ନେଇଥିଲି, ଗୋଟେ ଟମାଟୋ ପକାଇ ନେବା। ଟମାଟୋ ଆଡ଼୍ ନ କଲେ କ'ଣ ଟେଷ୍ଟ ଲାଗିବ ବେସର ବଟାରେ? ଟମାଟୋ ତ ନିହାତି ଦରକାର। ତ ଟମାଟୋ ପକାଇକି ଏବେ ଘୋଡ଼େଇ ନେଇଛି ମୁଁ। ଲୁଣ ପକାଇ ନେଇଥିଲେ ଆମେ ଆଗ ପ୍ରଥମେ। ଏବେ କ'ଣ କରିବା? ଭଲ ଭାବରେ ସିଝିବା ପାଇଁ ତାକୁ ଛାଡ଼ି ନେବା, ଆଉ ଟିକେ ଘୋଡ଼େଇ ନେବା ତାକୁ। ଇଏ ଏବେ ଭଲ ଭାବରେ ସିଝିଗଲା ପରେ ଆମେ ଯେଉଁ ବେସର ବଟା ରଖିଥିଲେ, ସେ ବେସର ବଟାକୁ ଆଧିରେ ପକାଇ ନେବା। ଏବେ ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ଏବେ ମୁଁ ସୋରିଷ ତେଲ ପକାଇକି ବଟା ରଖିଦେଇଥିଲି, କାହିଁକିନା ମୁଁ ଅଧିକ ଟିକେ ବାଟି ଦେଇଥିଲି। ସେଥିପାଇଁ ମୁଁ ସୋରିଷ ତେଲ ପକାଇକି ଷ୍ଟୋର୍ କରିକି ରଖିଦିଏ 2 ଦିନ, 3 ଦିନ, 4 ଦିନ ପର୍ଯ୍ୟନ୍ତ। ତ କ'ଣ କରିବା ଏବେ? ମୁଁ 3 ଚାମଚ ପକାଇ ନେଇଛି। ଆପଣ ଯେତିକି କଲରା ନେଇଥିବେ ନା, ସେଇ ଅନୁସାରେ ହିଁ, ସେଇ କ୍ୱାଣ୍ଟିଟିରେ ଆପଣ ପକାଇବେ। ବଳିଗଲେ କିଛି ଅସୁବିଧା ନାହିଁ, ରଖିଦେଇଥିବେ। ନହେଲେ ଯଦି ଭେଣ୍ଡି ରଖିଥିବେ, ନହେଲେ ଭେଣ୍ଡି ଫ୍ରାଏ କରିଦେବେ। ଭେଣ୍ଡିକି ବି, ଭେଣ୍ଡି ଆଉ ବେସର ପକାଇକି ଫ୍ରାଏ କରିଦେବେ। ଏଇଟା ଆପଣଙ୍କୁ ଦେଖେଇବି, ଭେଣ୍ଡିରେ କେମିତି ଭେଣ୍ଡି ବେସର ଫ୍ରାଏ, ସେଟା ବି ଆପଣଙ୍କୁ କରିକି କେତେବେଳେ ଦେଖେଇବି। ଏବେ କ'ଣ କରିବା? ଚିନି ଟିକେ ପକାଇଦେବା। ଚିନି ପକାଇଲେ ତା ଟେଷ୍ଟ ଟିକେ ଅଲଗା ଲାଗେ। ମୁଁ ଚିନି ଯେତେବେଳେ ବେସର ବଟା ଯେତେବେଳେ ବି କରେ, ଚିନି ବହୁ ନିଶ୍ଚିତ ପକାଇଏ। ତ ଆପଣମାନେ ବି ପକାଇବେ। ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ମାନେ ଏତେ ଟେଷ୍ଟ ଲାଗୁଛି, ଆପଣମାନେ ବିଶ୍ୱାସ କରିବେନି। କରିକି ଖାଇଲେ ହିଁ ଆପଣମାନେ ଜାଣିବେ। ତ ଲୁଣ ମୁଁ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ଘାଣ୍ଟି ନେବା ସ୍ଲୋ ଜାଳରେ। ପାଣି ତ ଟୋଟାଲି ବି ଆଡ଼୍ କରିବେ ନାହିଁ ଜମା। ପାଣି ପକାଇଲେ ମାନେ ପିତା ଲାଗିବ। ଇଏ ବିନା ପାଣିରେ ହିଁ ହେବ। ଯାହା ବାଟିଥିବେ, ଯେତିକି ପାଣି ପକାଇକି, ଅଳ୍ପ ପାଣି ପକାଇକି, ବେଶୀ ବି ପାଣିଆ କରିବେନି ପାଣି ପକାଇକି, ଅଳ୍ପ ପାଣି ପକାଇକି ହିଁ ବାଟିଥିବେ ତାକୁ। ସୋରିଷ ବଟାରେ କ'ଣ ହେବ? ଧଳା ସୋରିଷ, କଳା ସୋରିଷ ଯଦି ଆମେ ଆଡ଼୍ କରୁଛେ ନା, ତ ତା ତା ଟେଷ୍ଟ ଦେଖି ଅଲଗା ହିଁ ଲାଗୁଛି। ଆଉ ଏବେ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଆକୁ କ'ଣ କରିବା? ଏବେ ଗୋଟେ ଜାଗାକୁ କାଢ଼ି ନେବା। ଇଏ ଭଲ ଭାବରେ ତେଲ ଛାଡ଼ିଲାଣି। ଏ ଭଲ ଭାବରେ ଭାଜି ନେଇଛି। ସ୍ଲୋ ଜାଳରେ ହିଁ ଭାଜିବେ। ଟିକେ ଲେଟ୍ ହେବ, ବଟ୍ ଭଲ ହେବ। ଭଲ ଯଦି ଖାଇବା ମାନେ ତ ଟିକେ ଲେଟ୍ ତ ହେବ ନା, ଆଉ ତରବର ହେଲେ ଜିନିଷ ସବୁ ଖରାପ ହେଇଯିବ। ମୁଁ ଏଠି କଲରା ତାକୁ ସିଝେଇ ନେଇଥିଲି ଲୁଣ ପକାଇକି, ତାକୁ ଭଲ ଭାବରେ ମୁଁ ଚିପୁଡ଼ି ନେଇଛି। ଏବେ ପାଣି ତାକୁ ବାହାର କରିନେବା। ଇଏ ଏବେ ମୁଁ ତାକୁ ମଝିରେ କଟ୍ କରି ନେଇଥିଲି, ଆପଣଙ୍କୁ ଦେଖେଇବି ମୁଁ। ଏବେ ପାଣି ଗୁଡ଼ା ସବୁ କାଢ଼ି ନେବା। ଭଲ ଭାବରେ ପାଣି ଗୁଡ଼ା କାଢ଼ି ନେଇଛି ମୁଁ। ଆଉ ଆଉ ସବୁଗୁଡ଼ା ତ କଢ଼ା ସରିଛି, ଆଉ ଗୋଟେ ଦୁଇଟା ଥିବ, ତାକୁ ଭଲ ଭାବରେ କାଢ଼ି ନେବା। ଚାଲନ୍ତୁ, ଏବେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ କେମିତି ପାଣି ଟିକେ ଭଲ ଭାବରେ ପ୍ରେସ୍ କରିନେବେ। ଇଏ ପାଣି ବାହାରିଗଲାଣି ସବୁ ଗୁଡ଼ାକ। ବର୍ତ୍ତମାନ କ'ଣ କରିବା ଆମେ? ତା ଭିତରେ ଯେଉଁ ମଞ୍ଜି ଗୁଡ଼ା ଅଛି ନା, ସେ ମଞ୍ଜି ଗୁଡ଼ା ଭଲ ଭାବରେ କାଢ଼ି ନେବା। ଦେଖନ୍ତୁ, ଏଇ ଟାଇପ୍ର ହିଁ ଆପଣ କରିବେ। ଏପଟ ଆଗ ପଟ ପଛ ପଟ ଟିକେ ଛାଡ଼ିକି ଆପଣ ମଝିରେ ତାକୁ କଟ୍ କରିବେ ତାକୁ। ମୁଁ ଏବେ ଦେଖନ୍ତୁ ସବୁଗୁଡ଼ା କାଢ଼ି ନେଇଛି ମଞ୍ଜି। ତାପରେ ତା ଭିତରେ କ'ଣ କରିବା? ପୁର ଦେବା ଏବେ, ମାନେ ମସଲା ପୁର, ସୋରିଷ ବଟା ପୁର। ଭଲ ଭାବରେ ତାକୁ ଭର୍ତ୍ତି କରିନେବା ତା ଭିତରେ। ତାପରେ କ'ଣ କରିବା? ସବୁ ଗୁଡ଼ାକ ଏମିତି ମୁଁ କରିନେଇଛି। ଦେଖନ୍ତୁ, ଏଇ ଟାଇପ୍ର କେତେ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଥରେ କରିକି ଖାଆନ୍ତୁ, ଦେଖିବେ ବାର ବାର କରିକି ଖାଇବେ। ଘରେ ତ ଆମର ବହୁତ ହିଁ ପସନ୍ଦ କରନ୍ତି। ମୁଁ ଏଇ ଜିନିଷଟା କଲେ ବାବା, ବୋଉ ସମସ୍ତେ ପସନ୍ଦ କରନ୍ତି, ଆଉ ମୋ ହଜବେଣ୍ଡ ତ ବହୁତ ହିଁ ପସନ୍ଦ କରନ୍ତି ଏଇଟା ଖାଇବା ପାଇଁ। ଆଉ ଏବେ ମୁଁ ତେଲ କଢ଼େଇ ବସେଇ ନେଇଛି, 2 ଚାମଚ ତେଲ ପକାଇ ନେଇଛି। ଏବେ ତାକୁ ପୁରା ସ୍ଲୋ ଜାଳରେ ଆପଣ ଭାଜିବେ। ତାକୁ ପୁରା ହାଇରେ ରଖିବେ, ମାନେ ଇଏ ସବୁ ତରତର ହେଲେ ଆପଣ ମାନେ କହିବେ ଶୀଘ୍ର ହେଇଯିବ କେମିତି, ଇଏ ସବୁ ପୋଡ଼ିଯିବ, ସବୁ ଭଲ ଲାଗିବନି। ତ ଟିକେ ସ୍ଲୋ ଜାଳରେ ଧୀରେ ଧୀରେ ବସିକି କରିବା। ଲେଟ୍ ହଉ, ଲେଟ୍ ହେଲେ ହିଁ ତ ଟେଷ୍ଟ ଲାଗିବ ନା ଜିନିଷଟା। ଆମେ ତରବର ହେଲେ ସବୁ ଜିନିଷ ଖରାପ ହିଁ ହୁଏ। ବିଳମ୍ବ ହେଲେ କାର୍ଯ୍ୟ ସିଦ୍ଧି। ଆଉ ତ ଏବେ ଚାଲନ୍ତୁ, ଏବେ ୟାକୁ ଭଲ ଭାବରେ ଭାଜିବାକୁ ଛାଡ଼ିନେବା। ଆପଣମାନେ ଘରେ ଏମିତି କରିକି ଖାଆନ୍ତୁ, ଛୋଟ ଛୁଆଙ୍କୁ ବି ଘରେ ଖାଇବାକୁ ଦିଅନ୍ତୁ। କଲରାଟା ପାଟି ପାଇଁ ପିତା ହେଇଥାଇପାରେ, କିନ୍ତୁ ଦେହ ପାଇଁ ଆମ ପାଇଁ ଭଲ। ତ ଘରେ ଛୋଟ ଛୁଆ ତ କଲରା ଖାଇବାକୁ ପସନ୍ଦ କରନ୍ତିନି, ତ ଏମିତି ଏଇ ଟାଇପ୍ର ଘରେ ଆପଣମାନେ ଖାଆନ୍ତୁ, ଘର ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ। ଆପଣଙ୍କ ଘରକୁ ଯେ ଗେଷ୍ଟ ବି ଆସୁଛନ୍ତି, ଗେଷ୍ଟ ବି ମାନଙ୍କୁ ବି ଦିଅନ୍ତୁ ଏମିତି କରିକି ଖାଇବା ପାଇଁ। ଏବେ ଚାଲନ୍ତୁ, ଏବେ ତାକୁ ନେଉଟେଇ ଦେବା, ଏପଟ ସେପଟ କରିଦେବା ନା। ତାକୁ ଭଲ ଭାବରେ ଭାଜିବା ପାଇଁ ତାକୁ ଛାଡ଼ି ନେବା। ସ୍ଲୋ ଜାଳରେ ହେଲେ ହିଁ ସେ ଭଲ କଲର୍ ବି ଆସିବ ଆଉ ଭଲ ଭାବରେ ଚାରିଆଡ଼େ ଭାଜି ହେବ। ଘରେ ଯେତେବେଳେ ବି କଲରା ଆସେ ନା, ଘରେ ମା କ'ଣ, ମୋ ହଜବେଣ୍ଡ କ'ଣ, ବାବା କ'ଣ, ସମସ୍ତେ କୁହନ୍ତି, ତୁ ଏଇ ଟାଇପ୍ର ହିଁ କରିକି ଆମକୁ ଦେ ଖାଇବା ପାଇଁ। ତ ଟାଇମ୍ କିନ୍ତୁ ସିନା ଲାଗେ, କିନ୍ତୁ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ବି ଘରେ ଏମିତି କରିକି ଖାଆନ୍ତୁ, ଦେଖିବେ ଘରେ ଆପଣମାନଙ୍କୁ ବାର ବାର କରିକି କହିବେ ଖାଇବା ପାଇଁ। ଆପଣ ଆପଣ ନିଜେ ବି ଖାଇବା ପାଇଁ ଆପଣ ପସନ୍ଦ କରିବେ ଏଇଟା ଖାଇବା ପାଇଁ। ଛୋଟ ପିଲା ତ କଲରା ଖାଇବା ପାଇଁ ପସନ୍ଦ ହିଁ କରନ୍ତିନି, କିନ୍ତୁ ଆପଣମାନଙ୍କୁ ମୁଁ କହିବି, କଲରା ଘରେ ଛୋଟ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ସବୁବେଳେ ଫାଷ୍ଟଫୁଡ଼ ଆଇଟମ୍ ଗୁଡ଼ା ଖାଉଛନ୍ତି, କଲରା ନିହାତି ତ ଖାଇବା ଦରକାର ନା। ସପ୍ତାହକୁ ଥରେ କି ଦୁଇଥର ଆମକୁ ଖାଇବା ଦରକାର, ନିହାତି ଆମକୁ ଖାଇବା ଦରକାର। ତ ଏବେ ଇଏ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ଟିକେ ହେବ। କାରଣ ଚାରିଆଡ଼େ ଯଦି ଠିକ୍ସେ ଭଲ ଭାବରେ ଭାଜି ନ ହେବ ନା, ତ କଞ୍ଚାଳିଆ ଲାଗିବ, ଭଲ ଲାଗିବନି। ତ ଆକୁ ଭଲ ଭାବରେ ଆମେ ଏପଟ ସେପଟ କରିକି ଚାରିପଟେ ତାର ପୁରା ଭଲ ଭାବରେ ଭାଜି ନେବା ତାକୁ। ଆକୁ ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ଆହୁରି ବି ଟେଷ୍ଟ ଲାଗିବ। ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଭଲ ଲାଗିବ ଆହୁରି। ଏ ଦେଖନ୍ତୁ, ହେଇଗଲାଣି। ଏବେ ମୋ ହଜବେଣ୍ଡ ତ ରେଡ଼ି ହେଇଗଲାଣି ଖାଇବା ପାଇଁ। ଆଉ ତ ଶୀଘ୍ର କହିଲେଣି, ଶୀଘ୍ର ଦେ ମୋତେ ଖାଇବା ପାଇଁ। ତ ଏବେ ରେଡ଼ି ହେଇଗଲାଣି, ମୁଁ ଏବେ ତାଙ୍କୁ ଖାଇବା ପାଇଁ ଦେବି। ଦେଖନ୍ତୁ କେମିତି ହେଇଛି, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ରହୁଛି, ଜୟ ଶ୍ରୀରାମ।